ବୁଝେଇବି ଯଦି ସେ ମୋ କଥା ବୁଝିଗଲା ଆଉ ଯଦି ସେ ମୋ କଥା ନ ବୁଝେ ତାହେଲେ ତର କୋରାପୁଟ ଯିବାଟା ଫାଇନାଲ। ଏଇଆ କରନ୍ତୁ ନହେଲେ ଆମେ ସମସ୍ତେ ଫସିଯିବା। ଆରେ ତମେ ସବନି ସବୁ ଇନ୍ସପେକ୍ଟର କୋଉ ଟାଇମରେ କୋଉ ଗେମ୍ ଖେଳିବାକୁ ହୁଏ ସେଇଟା ଏ ବୁଲେଟ ମହାନ୍ତି କି ଭଲ ଭାବରେ ଜଣା। କାହିଁକି ନା ମୁଁ ହଉଛି ବୁଲେଟ ମହାନ୍ତି। ଯେତିକି ନିଅନ୍ତି ତାଠାରୁ ଅଧିକ ନିଅନ୍ତି। ଆଜ୍ଞା ଟିକେ ଶୁଣିବେ। ତମେ ଏଠି ପୁଣି ମୋ ଫାର୍ମାସି ମୁଁ ହୋସରେ ଅଛି ତ। କଥା କଣ କି ତମ ଭାଇ 3 ଦିନ ହେଲା ଘରକୁ ଫେରି ନାହାନ୍ତି। ଏ ଲୋକମାନେ କହିଲେ ସିଏ ତମ ଫାର୍ମ ହାଉସରେ କାମ କରୁଛନ୍ତି, ତାଙ୍କୁ ଟିକେ ଡାକି ଦିଅ, ମୁଁ ସାଙ୍ଗରେ ନେଇକି ଯିବି। ଏ ଭାଉଜ ମୁଁ କଣ ଡାକିଲେ ସେ ତମ ସାଙ୍ଗରେ ଯିବ? ବରଂ ସେ ତମ ମୁହଁକୁ ଦେଖିଲେ ସେ ବିରକ୍ତ ହବ। ମାନେ ମାନେ ମୁଁ ଜାଣିଛି ଭାଉଜ ମୋ ମନୋଜ ଭାଇଟା ତମକୁ କେତେ ଗୁଣ କରେ ସେ ସବୁ କଥା ମୁଁ ଜାଣିଛି। ଏମିତିକି ତମେ ଦୁଇ ସ୍ୱାମୀ ସ୍ତ୍ରୀ ହେଲେ ବି ତମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନାହିଁ ଏ କଥା ବି ମନୋଜ ବାବୁ ଆମକୁ କହିଛନ୍ତି। ହେଲେ ମୋ ଭାଇଟା ସିନା ତମ କଥା ବୁଝିଲାନି। ହେଲେ ମୁଁ ଅଛି ନା। ତାହେଲେ ଠିକ ଅଛି, ମୁଁ ତାହେଲେ ଆସୁଛି। ଭାଉଜ ଆରେ ମୋ ଭାଇଟା ସିନା ମଦ ପିତା ଦେହର ଦରଜ ମାରୁଛି, ହେଲେ ତମେ କାହିଁକି ତମ ଯୌବନଟାକୁ ନଷ୍ଟ କରୁଛ? ଆରେ ହୁଏତ କାଲି ସକାଳେ ତମ ସ୍ୱାମୀଟା ତମ ପାଖକୁ ଆସିବ, ହେଲେ ଉଛୁଳ ନଈର ଉତ୍ତମ ଜୁଆର ଆଉ କଣ ଫେରିବା? ଆରେ କଥାର ଅଛି ପିଲା ଧନ ଜୀବନ ଯୌବନ ଏସବୁ ଥରେ ଗଲା ଫେରେ ନା। ଏ ସୁନ୍ଦର ରୂପ ଏ ଚମତ୍କାର ଯୌବନ ଏମିତି କଣ ଉଛୁଳି ଦବାଟା ଠିକ ଲାଗିବ? ଲାଗିଲା ଲାଗିଲା ତ ଏମିତି ଲାଗିଲା ଏବେ ଲାଗିଲା ଏଇ ଛାତିରେ ଲାଗିଲା। ସବୁବେଳେ ତମେ ମାରିବ ଇଏ କଣ ଗୋଟେ କଥା? ଯାହାହେଲେ ଆମେ ହଣ୍ଡିଲା ଏତେ ଦିନ ଧରି ତମେ ଯୋଉ ଛାତିରେ ନିଆଁଟା ଲଗେଇ ଆସିଛ ଏବେ ସେ ନିଆଁରେ ଜଳିବାର ସମୟ ଆସିଯାଇଛି। ନଡ଼ିବାଟା ଏବେ ଜଳିବ ତମେ ଆସ।